ନବରଙ୍ଗପୁର ଜିଲ୍ଲାର ପ୍ରାୟ ସମସ୍ତ ଧାନମଣ୍ଡିରେ ଚାଷୀ ଧାନ ଆଣି ହନ୍ତସନ୍ତ ହେଉଛନ୍ତି। ନା ଚାଷୀ ସଠିକ୍ ମୂଲ୍ୟରେ ଧାନ ବିକ୍ରି କରିପାରୁଛନ୍ତି, ନା ମଣ୍ଡିରେ ଅଛି ସୁବ୍ୟବସ୍ଥା। ଜାନୁଆରୀ 11 ତାରିଖରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ମଣ୍ଡି ପରିଦର୍ଶନ କରିଥିଲେ। ଏହି ଅବସରରେ ଚାଷୀମାନେ ସେମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିଷୟରେ ରାଜ୍ୟ ସଭାପତିଙ୍କୁ ଜଣାଇଥିଲେ। ଜିଲ୍ଲା ବିଜେପି ସଭାପତି ଜଗଦୀଶ ଚନ୍ଦ୍ର ବିଶୋଇ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଗୌରୀଶଙ୍କର ମାଝୀ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ବିପଦ ଭଞ୍ଜନ ଦାସ, ରାଜ୍ୟ ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଜୟନ୍ତ କୁମାର ପାତ୍ର, ସଂଯୋଜକ ପବିତ୍ର ପରିଡ଼ା, କାର୍ଯ୍ୟକାରିଣୀ ସଭ୍ୟ ଜଗଦୀଶ କଲାର ଓ ରମାପତି ବିଶୋଇ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଦେବଦାସ ମାହାଙ୍କୁଡ଼, ଡାବୁଗାଁ ସାଧାରଣ ସମ୍ପାଦକ ମହେଶ ପାତ୍ର, ଯୁବନେତା ସୋମନାଥ ପୂଜାରୀ, ରାମକୃଷ୍ଣ ପାଣିଗ୍ରାହୀ, ପ୍ରହ୍ଲାଦ ଭକ୍ତା, ସୁରେଶ ବିଶୋଇ ଏବଂ ଅନ୍ୟମାନେ ରାଜ୍ୟ ସଭାପତିଙ୍କ ସହ ଉପସ୍ଥିତ ଥିଲେ। ବଡ଼ମିଶିଗାଁ ଓ ମିକିଆ ଧାନମଣ୍ଡିରେ ବ୍ୟାପକ ଅନିୟମିତତା ପାଇଁ ରାଜ୍ୟ ସଭାପତି ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। କେନ୍ଦ୍ର ସରକାର ଚାଷୀମାନଙ୍କ ଉନ୍ନତି ପାଇଁ ଅନେକ ଯୋଜନା କରୁଥିବା ବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ଚାଷୀମାନଙ୍କ ଧାନମଣ୍ଡିର ବ୍ୟବସ୍ଥାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ ବିଜେପି କୃଷକ ମୋର୍ଚ୍ଚା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ଅପରାହ୍ନରେ ବାଣପୁର କଲେଜ ଛକ ନିକଟରେ ଥିବା ୟୁକୋ ବ୍ୟାଙ୍କ ପାଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଖବରରୁ ଜଣାଯାଇଛି ଯେ କୋମାରାଙ୍କ ଗ୍ରାମର ଶିବ ମହାରଣା ଘରୁ ସାଇକେଲ ଯୋଗେ ବାଣପୁର ବଜାରକୁ ଆସୁଥିଲେ। ଏହି ସମୟରେ ଏକ ମୋଟରସାଇକେଲ ଆରୋହୀ ଦ୍ରୁତ ଗତିରେ ଆସି ଶିବ ମହାରଣାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଶିବ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏନେଇ ଶିବଙ୍କ ସ୍ତ୍ରୀ କୁନି ମହାରଣା ବାଣପୁର ଥାନାରେ ଏତଲା ଦେବା ପରେ ବାଣପୁର ପୋଲିସ ମୋଟରସାଇକେଲଟିକୁ ଜବତ କରିଛି। ଚାଳକ ଜଣକ ସୁନାଖଳାର ବାବୁଲ ସାହୁ ବୋଲି ଜଣାପଡ଼ିଛି। କିନ୍ତୁ ଶିବଙ୍କୁ ଜୋରରେ ଆଘାତ ଲାଗିଥିବା କାରଣରୁ ସନ୍ଧ୍ୟା ସମୟରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ମୃତଦେହ ଜବତ କରି ତଦନ୍ତ ଚାଲୁ ରଖିଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।